ଦିନ ପରେ ଦିନ ଗଡୁଛି, ହେଲେ ଉଠୁନି ଧାନ, ତାତିଲେ ଚାଷୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଘେରି ଝାଡ଼ିଲ ସନ୍ତୋଷ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରଡ଼ା ଗୋଛାର। କଟନୀ ଛଟନୀ ଯୋଗୁଁ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ମନ୍ତ୍ରୀଙ୍କୁ ଘେରି ମଣ୍ଡି ଅବ୍ୟବସ୍ଥା ଜଣାଇଛନ୍ତି ଶହ ଶହ ଚାଷୀ। ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା, ଅନ୍ୟପଟେ ମିଲର୍ସ ରାଜୁତି, ମଝିରେ ଦହଗଞ୍ଜ ଚାଷୀ। ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରେ ପଡ଼ି ରହିଛି ପ୍ରାୟ 1500ରୁ 2000 ଧାନ ବସ୍ତା। ଠିକ୍ ସମୟରେ ଧାନ ଉଠୁନଥିବାରୁ ଚିନ୍ତାରେ ଚାଷୀ। କେବଳ ସେତିକି ନୁହେଁ, 3-4 କେଜି କଟନୀ ଛଟନୀ ନ ଦେଲେ ଧାନ ଉଠାଉନାହାନ୍ତି ମିଲର୍ସ, ଫଳରେ ବାଧ୍ୟ ହୋଇ କ୍ଷତି ସହୁଥିବା ଚାଷୀ କହିଛନ୍ତି। ଆଜ୍ଞା, ଆପଣ ତ ଦେଖୁଛନ୍ କେତେ ଧାନ ଗଦା ହେଇଛେ ଗାଡ଼ି, ଯେ ପ୍ରାୟ ସମୟ ନୁ ପାତ୍ର ନାଇଁ ଆସ୍ବାକେ। ତାର୍ ପରେ ଏ ମିଲର୍ ମାନେ ଟିକେ ମନମୁଖୀ ବି ଗଲା ନେଲା ଲେଖେନ୍ କରୁଛନ୍, କଟନୀ ଛଟନୀ ବି କରୁଛନ୍, ଚାଷୀମାନଙ୍କୁ ବହୁତ ପରିଶାନ ବି କରୁଛନ୍। ଦେଖୁନ୍ ଯେ ସରକାର କହୁଛନ୍ ଯେ ବିନା କଟନୀରେ ଧାନ ଯିବା, କିନ୍ତୁ ମିଲର୍ ମାନେ ଆସିକିରି କଟନୀ କରିକିରି ନେଉଛନ୍, କିଏ 2 କେଜି 3 କେଜି ଏନ୍ତା ବୋଲିକିରି ପରିଶାନ ବି କରୁଛନ୍। ଆମକୁ ସେଟା ଟର୍ଚର୍ ଭଳିଆ ଲାଗୁଛି। ମାତ୍ର 14,000 ଚାଷୀଙ୍କର ଧାନ କ୍ରୟ କରିଛନ୍ ସରକାର, 63,000 ଚାଷୀଙ୍କର ଧାନ କ୍ରୟ କରିବା କଥା, ବର୍ତ୍ତମାନ ସୁଦ୍ଧା ତାନେ ସରକାରଙ୍କର ଆନ୍ତରିକତା ନାଇଁନ। ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ନାଇଁ ଖୋଲବାର୍ ତାଲ୍। ଅନ୍ୟ ପକ୍ଷରେ ଚାଷୀ ଦ୍ୱିତୀୟ କ୍ରପ୍ ଲାଗି ତାନେ ପ୍ରସ୍ତୁତ ହେଉଛି, ତାର କ୍ଷେତରୁ ଯଦି ଧାନ ନାଇଁ ଉଠିବା, ସେ ସେକେଣ୍ଡ କ୍ରପ୍ କରିବା କେମିତି? ରାଜ୍ୟ ସରକାର ପ୍ରହସନ କରୁଛନ୍। ଇଏ କେବଳ ଗୋଟିଏ ମଣ୍ଡିର ଦୃଶ୍ୟ ନୁହେଁ, ଜିଲ୍ଲାର ଅନେକ ମଣ୍ଡିରେ ଏଭଳି ଅବସ୍ଥା। ତେବେ ଜିଲ୍ଲାରେ ମୋଟ 63,585 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଜି ଯାଏ ମାତ୍ର 14,601 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଏପଟେ ରବି ଫସଲ ପାଇଁ କିପରି ପ୍ରସ୍ତୁତ ହେବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଆଜ୍ଞା, ଆମେ ଚାଷ କରୁଛୁଁ 15-18 ଏକର, ବାକି ଚାଷ ଧାନ ବିକିଲା ବେଲିକେ ବହୁତ ହଇରାଣ ପାଉଛୁଁ। ସେ ଧାନ ବିକ୍ରି କଲେ ନାଇଁ ବିକ୍ରି ହେବାର୍କେ ବହୁତ କଟନୀ ଛଟନୀ କରିଦେଉଛନ୍, କେତେବେଳେ ହାତୀ ଆସିକିରି ମାଡ଼ି ଦେଉଛନ୍, ତ କେତେବେଳେ ବଢ଼ି ଆସିକିରି ଖରାପ ହେଇଯାଉଛେ, ଯେନ୍ ଦୁରାକ ବଞ୍ଚଉଛୁଁ ସେଟା ବିକି ଭାଙ୍ଗି ବି ଆମେ ନାଇଁ ପାର୍ବାର୍କେ। ସରକାର ଏଟା ଗୋଟେ ମଧୁଚନ୍ଦ୍ରିକା ଦେଖଉଛନ୍ ବୋଲି ଭାବୁନ୍, ଏ ପହେଲା କହିଦେଉଛନ୍ ଯେ ନାଇଁ କଟନୀ ଛଟନୀ ନାଇଁ ହୁଏ, ଇଲେକ୍ସନ୍ ଅଛେ ଆର୍ କାଣା ଅଛେ, ଇ ବାହା ବାହା ଗୁଟେ ଖାଲି ନେବାର୍ ଲାଗି ସେମାନେ ଯାଇକିରି କହିଦେଉଛନ୍, କିନ୍ତୁ କଟନୀ ଛଟନୀ କେନ୍ଦାଇ କେତେ ହେଉଛେ, 3 କେଜି 4 କେଜି ଲେଖାନ୍ କଟନୀ ବି କରୁଛନ୍, ମନିଛା କଟନୀ କରୁଛନ୍, ମିଲର୍ସମାନଙ୍କର ସାଙ୍ଗେ ସେମାନେ ମିଶିକିରି ଅଛନ୍ ସରକାର, ଆର୍ ଇହାଦେ ଆମକୁ ଜବରଜାତ କରୁଛନ୍। କେତେବେଳେ ବର୍ଷା ତ କେତେବେଳେ ରୋଗ ପୋକ, ପୁଣି ଏବେ ମଣ୍ଡି ଯନ୍ତ୍ରଣା ଚାଷୀଙ୍କୁ ତଳିତଳାନ୍ତ କରିଛି। ଏବେ ପ୍ରଶ୍ନ ଉଠୁଛି, କେବେ ସରକାରଙ୍କ ନୀତି ଭାଙ୍ଗିବ ଓ ଚାଷୀଙ୍କ ସମସ୍ୟାର ସମାଧାନ ହେବ? ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ବିନିକାରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।